ନମସ୍କାର ଓଡ଼ିଶାବାସୀ, ଆମର ଏଇ କୁଇକ୍ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 21 ଜୁଲାଇ, ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜି ଦିନର କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ସଂସଦରେ ଶିକ୍ଷାକୁ ନେଇ ହଙ୍ଗାମା ଚାଲିଛି। ସଂସଦରେ ମୌସୁମୀ ଅଧିବେଶନ ଆରମ୍ଭ ହେବା ସହିତ ଶିକ୍ଷା ପ୍ରସଙ୍ଗକୁ ନେଇ ରାଜନୈତିକ ସ୍ୱର ଗରମ ହୋଇଉଠିଛି। ସଂସଦରୁ ରାଜରାସ୍ତା ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥାକୁ ନେଇ ଚର୍ଚ୍ଚା ଓ ବିରୋଧ ଜୋର ଧରିଛି। ନିଟ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍, ପରୀକ୍ଷା ପରିଚାଳନାର ଅନିୟମିତତା ଏବଂ ଶିକ୍ଷା ବ୍ୟବସ୍ଥାର ସ୍ୱଚ୍ଛତାକୁ ନେଇ ବିରୋଧୀ ଦଳ ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତି ଜୋରଦାର ଧରିଛନ୍ତି। ଏହାସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ମଧ୍ୟ ପୁଣି ଜୋର ଧରିଛି। ଅନ୍ୟପଟେ ଦିଲ୍ଲୀରେ ଯନ୍ତର ମନ୍ତରରେ ଚାଲିଥିବା ଶିକ୍ଷାବିତ୍ ଓ ସମାଜସେବୀ ସୋନମ ୱାଙ୍ଗଚୁକଙ୍କ ଆନ୍ଦୋଳନ ଅନଶନକୁ ଓଡ଼ିଶାରୁ ମଧ୍ୟ ସମର୍ଥନ ମିଳିଛି। ଏବେ ଏହି ପ୍ରସଙ୍ଗକୁ ନେଇ ସଂସଦରେ କେଉଁଭଳି ଚର୍ଚ୍ଚା ହେବ, ସରକାର କେଉଁ ପଦକ୍ଷେପ ନେବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ମାର୍କେଟରେ ପରିବା ଦର ଏବେ ଆକାଶ ଛୁଆଁ ହୋଇଛି। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ପନିପରିବା ଚାଷ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। କ୍ଷେତରେ ପାଣି ଜମି ରହିବାରୁ ଫସଲ ନଷ୍ଟ ହେବା ସହ ଏହାର ସିଧା ପ୍ରଭାବ ବଜାର ଦର ଉପରେ ପଡ଼ିଛି। ଏବେ ପନିପରିବା ଦର ଆକାଶ ଛୁଆଁ ହୋଇଥିବାରୁ ସାଧାରଣ ଗ୍ରାହକ ମହଙ୍ଗା ମାଡ଼ର ସମ୍ମୁଖୀନ ହେଉଛନ୍ତି। ପରିସ୍ଥିତି ଏପରି ଯେ ବଜାରକୁ ଗଲେ 500 ଟଙ୍କାରେ ମଧ୍ୟ ପରିବା ବ୍ୟାଗ ପୂରଣ ହେଉନାହିଁ। ରାଜ୍ୟରେ ବଡ଼ ପରିବା ବଜାର କଟକର ଛାତ୍ର ବଜାରରେ ମଧ୍ୟ ଏହାର ପ୍ରଭାବ ସ୍ପଷ୍ଟ ଦେଖିବାକୁ ମିଳୁଛି। ଆଠଗଡ଼ ଓ ବାଙ୍କୀ ଭଳି ଅଞ୍ଚଳରୁ ମଧ୍ୟ ପରିବା ଆସିନଥିବାରୁ ବାହାର ରାଜ୍ୟର ପରିବା ଉପରେ ନିର୍ଭର କରିବାକୁ ପଡ଼ୁଛି। ଯଦି ଆଗାମୀ ଦିନରେ ଏପରି ବର୍ଷା ଜାରି ରୁହେ, ତେବେ ପନିପରିବା ଦର ଆହୁରି ବଢ଼ିବାର ଆଶଙ୍କା ରହିଛି। ଏହା ସାଧାରଣ ଖାଉଟିଙ୍କ ପକେଟ ଉପରେ ଅଧିକ ଚାପ ସୃଷ୍ଟି କରିପାରେ। ପଶ୍ଚିମବଙ୍ଗରେ ବଙ୍ଗାଳୀ ଭାଷାକୁ ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ସେପ୍ଟେମ୍ବର 1 ତାରିଖରୁ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟରେ ବଙ୍ଗାଳୀ ଭାଷା ବାଧ୍ୟତାମୂଳକ ହେବ। ଏହି ଘୋଷଣା କରି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ ଭୂମି ସଂସ୍କାର ବିଭାଗଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସରକାରୀର ସମସ୍ତ କାର୍ଯ୍ୟାଳୟରେ ବଙ୍ଗାଳୀ ଭାଷା ବ୍ୟବହାର ହେବ। ଏହାସହ ନାଗରିକ ସେବା, ଶପଥପତ୍ର, ଆପ୍ ଓ ଏଫ୍ଆଇଆର୍, ସରକାରୀ ବିଜ୍ଞପ୍ତିରେ ମଧ୍ୟ ବଙ୍ଗାଳୀ ଭାଷାର ବ୍ୟବହାର କରାଯିବ। ଏହି ପଦକ୍ଷେପ ପଛରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଚିଠି ଓ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଭାଷା ସଂରକ୍ଷଣ ଭାବନାକୁ କାରଣ ବୋଲି ଦର୍ଶାଯାଇଛି। ଡେଙ୍ଗୁରେ ମିଳିବ ସୁରକ୍ଷା। ଭାରତରେ ପ୍ରଥମେ ଡେଙ୍ଗୁ ଟିକା ମଞ୍ଜୁର ହେଲା। ବର୍ଷା ଋତୁ ଆସିଲେ ଡେଙ୍ଗୁ ଭୟ ମଧ୍ୟ ବଢ଼ିଯାଏ। ପ୍ରତିବର୍ଷ ହଜାର ହଜାର ଲୋକ ଏହି ରୋଗରେ ଆକ୍ରାନ୍ତ ହେଉଥିବା ବେଳେ ଏବେ ଆସିଛି ଏକ ବଡ଼ ଆଶ୍ୱସ୍ତିର ଖବର। ପ୍ରଥମ ଥର ପାଇଁ କ୍ୟୁଡେଞ୍ଜା ନାମକ ଡେଙ୍ଗୁ ଟିକାକୁ Drugs Controller General of India, DCGI, ବଜାର ଅନୁମତି ଦେଇଛି। ଜାପାନର ଟାକେଡା ଫାର୍ମାସ୍ୟୁଟିକାଲ ଦ୍ୱାରା ବିକଶିତ ଏହି ଟିକା ଡେଙ୍ଗୁର ସମସ୍ତ ଚାରି ପ୍ରକାର ବିରୋଧରେ ସୁରକ୍ଷା ଦେବ। 4ରୁ 60 ବୟସର ବ୍ୟକ୍ତିମାନେ ଏହି ଟିକା ନେଇପାରିବେ। 3 ମାସ ବ୍ୟବଧାନରେ ଦୁଇଟି ଡୋଜ୍ ଦେବାକୁ ପଡ଼ିବ। ଟିକା ନେବା ପୂର୍ବରୁ ଡେଙ୍ଗୁ ହୋଇଥିଲା କି ନାହିଁ ଜାଣିବା ପାଇଁ କୌଣସି ରକ୍ତ ପରୀକ୍ଷାର ଆବଶ୍ୟକତା ନାହିଁ। କ୍ଲିନିକାଲ ଟ୍ରାଏଲ ଅନୁସାରେ ଏହି ଟିକା ଗୁରୁତର ଡେଙ୍ଗୁ, ହସ୍ପିଟାଲ ଭର୍ତ୍ତି ହେବାର ଆଶଙ୍କାରୁ 84ରୁ 90% ପର୍ଯ୍ୟନ୍ତ କମାଇପାରେ। ସେହିପରି ଭାରତର ସ୍ୱଦେଶୀ ଡେଙ୍ଗୁ ଟିକା ଡେଞ୍ଜିଅଲ ମଧ୍ୟ ଶେଷ ପର୍ଯ୍ୟାୟର ପରୀକ୍ଷାରେ ରହିଛି। ରାଜ୍ୟରେ ମୌସୁମୀର ଅଜବ ଚିତ୍ର ଦେଖିବାକୁ ମିଳିଛି। ସାମଗ୍ରିକ ଭାବେ ସ୍ୱାଭାବିକଠାରୁ 14% ଅଧିକ ବର୍ଷା ହୋଇଥିଲେ ମଧ୍ୟ ଅନେକ ଜିଲ୍ଲାରେ ଏବେ ବି ବର୍ଷାର ନିଅଣ୍ଟ ରହିଛି। ଜୁନ୍ 1ରୁ ଜୁଲାଇ 19 ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ରେକର୍ଡ ହୋଇଥିଲେ ମଧ୍ୟ କେଉଁଠି ଲଗାଣ ବର୍ଷା ତ କେଉଁଠି ଶୁଖିଲା ପରିସ୍ଥିତି ଚାଷୀଙ୍କ ଚିନ୍ତା ବଢ଼ାଉଛି। ସୋନପୁର, ବୌଦ୍ଧ, ବରଗଡ଼, କନ୍ଧମାଳ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଅତ୍ୟଧିକ ବର୍ଷା ହେଉଥିବା ବେଳେ ଅନ୍ୟପଟେ ପାଞ୍ଚଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ ହୋଇଛି। ପାଣି ଅଭାବ ଯୋଗୁଁ ସେଠାରେ ଚାଷ କାର୍ଯ୍ୟ ମଧ୍ୟ ପ୍ରଭାବିତ ହୋଇଛି। ଭାରତର ସର୍ବବୃହତ ଆଲୁମିନିୟମ ଉତ୍ପାଦନକାରୀ ବେଦାନ୍ତ ଆଲୁମିନିୟମ ତା'ର ପ୍ରକଳ୍ପ ସହଯୋଗ ମାଧ୍ୟମରେ ଲାଞ୍ଜିଗଡ଼ ଅଞ୍ଚଳର ଅନୁସୂଚିତ ଜାତି, ଜନଜାତି ପରିବାରଙ୍କୁ ସମୁଚିତ ସହାୟତା ଯୋଗାଇ ଆସୁଛି। ଏହି ପଦକ୍ଷେପ ଅନ୍ତର୍ଗତ ବିବାହ ଓ ମୃତ୍ୟୁ ପରବର୍ତ୍ତୀ ରୀତିନୀତି ପାଇଁ ଆର୍ଥିକ ସହାୟତା ଦିଆଯାଉଛି। ଏ ପର୍ଯ୍ୟନ୍ତ 58ଟି ପରିବାର ଏହାର ଲାଭ ଉଠାଉଥିବା ବେଳେ 37 ପରିବାରକୁ ମୃତ୍ୟୁ ପରବର୍ତ୍ତୀ ସହାୟତା ଏବଂ 21 ପରିବାରକୁ ଝିଅ ବିବାହ ପାଇଁ ସହଯୋଗ ମିଳିଛି। ବେଦାନ୍ତ ଆଲୁମିନିୟମ ପକ୍ଷରୁ କୁହାଯାଇଛି, ଏହି ପ୍ରୟାସର ଲକ୍ଷ୍ୟ କେବଳ ଆର୍ଥିକ ସହାୟତା ନୁହେଁ, ବରଂ କଠିନ ସମୟରେ ପରିବାରଙ୍କ ସହ ଠିଆ ହୋଇ ସେମାନଙ୍କୁ ସମ୍ମାନ ଓ ଆତ୍ମବିଶ୍ୱାସ ସହ ଆଗକୁ ବଢ଼ିବାରେ ସାହାଯ୍ୟ କରିବା। ବନ୍ଦେ ମାତରମ୍କୁ ଅପମାନ କଲେ 3 ବର୍ଷ ଜେଲ୍। ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍କୁ ଅପମାନକୁ ଗୁରୁତର ଅପରାଧ ଭାବେ ଗଣ୍ୟ କରିବା ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟସଭାରେ ଏହା ସମ୍ପର୍କିତ ଏକ ନୂତନ ବିଲ୍ ଉପସ୍ଥାପନ କରିଛନ୍ତି। ପ୍ରସ୍ତାବିତ ବିଲ୍ ଅନୁସାରେ, ଯଦି କୌଣସି ବ୍ୟକ୍ତି ବନ୍ଦେ ମାତରମ୍ ଗାନକୁ ବାଧା ଦିଅନ୍ତି କିମ୍ବା ଗାନ ସମୟରେ ବିଶୃଙ୍ଖଳା ସୃଷ୍ଟି କରନ୍ତି, ତେବେ ସେମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହୋଇପାରେ। ଏହି ବିଲ୍କୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ପୁରୀ ରଥଯାତ୍ରା ସମୟରେ ଘଟିଥିବା ଠେଲାପେଲା ଓ ଶ୍ୱାସରୁଦ୍ଧ ଘଟଣାରେ ପ୍ରାଣ ହରାଇଥିବା ଦୁଇ ଶ୍ରଦ୍ଧାଳୁଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ମୃତକଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇବା ସହ ଆହତମାନଙ୍କ ଶୀଘ୍ର ସୁସ୍ଥତା କାମନା କରିଛନ୍ତି। ସରକାରୀ କଲେଜରେ ବଡ଼ ନିଷ୍ପତ୍ତି ନିଆଯାଇଛି। ସରକାରୀ କଲେଜରେ ଅଣଶିକ୍ଷକ କର୍ମଚାରୀମାନଙ୍କ ନିଯୁକ୍ତିକୁ ନେଇ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ପ୍ରିନ୍ସିପାଲମାନେ ଆଉ group B, group C, group D ଅଣଶିକ୍ଷକ କର୍ମଚାରୀଙ୍କୁ ନିଯୁକ୍ତି ଦେଇପାରିବେ ନାହିଁ। ଏହି କ୍ଷମତା ପ୍ରତ୍ୟାହାର କରି ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗ ଏନେଇ ନୂଆ ନିର୍ଦ୍ଦେଶନାମା ଜାରି କରିଛି। ଏଣିକି ସରକାରୀ କଲେଜ ଓ ଶିକ୍ଷକ ଶିକ୍ଷାନୁଷ୍ଠାନରେ ଅଣଶିକ୍ଷକ କର୍ମଚାରୀଙ୍କ ନିଯୁକ୍ତିର ସମସ୍ତ ଦାୟିତ୍ୱ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କ ହାତରେ ରହିବ। ମୃତ୍ୟୁ ମୁହଁରୁ ଫେରିଛନ୍ତି ବିଶ୍ୱବିଜେତା ନିକୋ ୱିଲିୟମ୍ସଙ୍କ ଅବିଶ୍ୱସନୀୟ କାହାଣୀ। ଯେଉଁ ପରିବାରକୁ ଦିନେ ମୃତ୍ୟୁ ମୁହଁକୁ ଠେଲି ଦିଆଯାଇଥିଲା, ଆଜି ସେହି ପରିବାରର ପୁଅ ବିଶ୍ୱ ଫୁଟବଲରେ ହିରୋ। ସାହାରା ମରୁଭୂମିର ଉତ୍ତପ୍ତ ବାଲିରେ ମାନବ ଚୋରାଚାଲାଣକାରୀଙ୍କ ପ୍ରତାରଣା ଓ ଜୀବନ ବଞ୍ଚାଇବା ପାଇଁ ଦୀର୍ଘ ସଂଘର୍ଷ ସହ ଏହି କଷ୍ଟର ପଥ ଅତିକ୍ରମ କରି ଆଜି ନିକୋ ୱିଲିୟମ୍ସ ହେଉଛନ୍ତି ବିଶ୍ୱବିଜେତା। 2026 ଫିଫା ବିଶ୍ୱକପ ଫାଇନାଲରେ ସ୍ପେନ ସାମ୍ନାରେ ଥିଲା ଏକ ଶକ୍ତିଶାଳୀ ଆର୍ଜେଣ୍ଟିନା। ମ୍ୟାଚର 74ତମ ମିନିଟରେ ବଦଳ ଖେଳାଳି ଭାବେ ପଡ଼ିଆକୁ ଆସିଥିଲେ ନିକୋ। ଆଉ ଆସିବା ମାତ୍ରେ ସେ ବଦଳାଇ ଦେଇଥିଲେ ମ୍ୟାଚର ଚିତ୍ର। ଏକ୍ସଟ୍ରା ଟାଇମରେ ବାହାରକୁ ଯାଇଥିବା ବେଳେ ବଲକୁ ଚମତ୍କାର ହେଡରରେ ସାଥୀ ଫେରାନ ଟୋରେସଙ୍କ ପାଖକୁ ପଠାଇଥିଲେ ନିକୋ। ଆଉ ସେହି ପାସକୁ ଟୋରେସ ଗୋଲରେ ପରିଣତ କରିଥିଲେ। ଏହି ଏକମାତ୍ର ଗୋଲରେ ସ୍ପେନରେ ଏକ ଆର୍ଜେଣ୍ଟିନାକୁ ପରାସ୍ତ କରି ବିଶ୍ୱକପ ଜିତିଥିଲେ। ମ୍ୟାଚ ପରେ ନିକୋ ନିଜ ସ୍ୱର୍ଣ୍ଣ ପଦକକୁ ମା'ଙ୍କ ବେକରେ ପିନ୍ଧାଇ ଦେଇଥିଲେ। ସେହି ଭାବବିହ୍ୱଳ ମୁହୂର୍ତ୍ତ ସାରା ବିଶ୍ୱର ହୃଦୟ ଛୁଇଁ ଯାଇଥିଲା। ଏହା କେବଳ ଏକ ବିଜୟ ନୁହେଁ, ବରଂ ସଂଘର୍ଷ, ସାହସ ଓ ମା'ର ତ୍ୟାଗର ଏକ ଅମର କାହାଣୀ। ଏହିଭଳି ତାଜା ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ରହିଲି, ଧନ୍ୟବାଦ।